ଭଞ୍ଜନଗର ବ୍ଲକ ବିଞ୍ଚଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା, ଶିଶୁ ଓ ପ୍ରସୂତିମାନଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ଅଣ୍ଡା, ଛତୁଆ, ଡ୍ରେସ୍ ବାଟବଣା ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଗର୍ଭବତୀ, ପ୍ରସୂତି ଓ ଜନ୍ମର 7 ମାସଠାରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ବିଞ୍ଚଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜକୁ ପ୍ରାୟ ଦୀର୍ଘ ମାସ ହେବ ହିତାଧିକାରୀମାନେ ମାସକୁ 12 ଅଣ୍ଡା ବଦଳରେ 6 ଅଣ୍ଡା ପାଇଆସୁଛନ୍ତି। ଏଥିସହିତ ପିଲାଙ୍କୁ 2 ହଳ ଡ୍ରେସ୍ ବଦଳରେ 1 ହଳ ଡ୍ରେସ୍ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗତ 2020 ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କୋଭିଡ୍ କଟକଣା ପାଇଁ କେନ୍ଦ୍ର ବନ୍ଦ ଥିବାବେଳେ ସରକାର କେନ୍ଦ୍ରର ପିଲାମାନଙ୍କୁ ଶୁଖିଲା ଖାଦ୍ୟ, ଅଣ୍ଡା, ଚାଉଳ, ଡାଲି, ତେଲ ଓ ପନିପରିବା ଯୋଗାଇବା ନିର୍ଦ୍ଦେଶ ରହିଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉନଥିବା ଗ୍ରାମବାସୀ କହିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅବତାବ ନ୍ୟୁଜ୍।